ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ମଦ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ମଦ ଯୋଗୁଁ ସଂସାର ଛାରଖାର ହୋଇଯାଉଛି, ଉଜୁଡ଼ି ଯାଉଛି ପିଲାଙ୍କ ଭବିଷ୍ୟତ। ଅଦିନରେ ଝଡ଼ି ପଡ଼ୁଛନ୍ତି ଯୁବକଠୁ ବୟସ୍କ। ବିଭିନ୍ନ ସ୍ଥାନରେ ବେଆଇନ ମଦ ବିକ୍ରି ହୋଇଥିବାରୁ କିଛି ଜାଗାରେ ଏବେ ମହିଳାମାନେ ମଦ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛନ୍ତି। ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ରବିବାର କୋଦଳା 9 ନମ୍ବର ୱାର୍ଡ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏକତ୍ରିତ ହୋଇ ବେଲପଡ଼ା ଛକ ଏବଂ ହଜସାହିଠାରେ ମଦ ଜବତ କରି ପୋଡ଼ି ନଷ୍ଟ କରିଛନ୍ତି। ଦୀର୍ଘ ଦିନ ଧରି ବେଆଇନ ଭାବେ ରାସ୍ତାକଡ଼ରେ ମଦ ବିକ୍ରି ହେବା ଦ୍ୱାରା ସେମାନଙ୍କ ସ୍ୱାମୀ ଓ ପରିବାର ଲୋକେ ମଦ ପିଇ ଘର ଭିତରେ ଘର ବାହାରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରି ଆସୁଥିବା ଯୋଗୁଁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଶେଷରେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ମଦ ପିଇବା ଦ୍ୱାରା ମଦୁଆଙ୍କର ଅଶ୍ଳୀଳ ଆଚରଣ ଯୋଗୁଁ ଅନେକ ସମୟରେ ଝିଅ ବୋହୂମାନେ ଯିବା ଆସିବା କରିବା ପାଇଁ ଉଚିତ ମଣୁନାହାନ୍ତି। ତେଣୁ ସାଧାରଣରେ ମଦ ବିକ୍ରି ଓ ମଦ ପିଇବାକୁ ନିଷେଧ କରିବାକୁ ମହିଳାମାନେ ଦାବି କରିଛନ୍ତି। ମୋ ନାଁ ମୀରା ମୁନି। ଏଠି ମଦ ବିକା ହେଉଛି ବୋଲି ଆମେ ରାଲି କରୁଛୁ। ଆଜି ମଦ ସବୁ ଆମେ ନିଆଁ ଜାଳିକି ପୋଡ଼ିଦେଲୁ। ଆମ ଅଣ୍ଡରମାନେ ମଦ ପିଇକିରି ଘରେ ବାଡ଼ ଭାଙ୍ଗି କରିକିରି ଭାତ ପାଣି ଫିଙ୍ଗା ଦେଉଛନ୍ତି। ଆମେ ଭୋକ ଶେଷରେ ପିଲାମାନେ ଧରି ଚଳୁଛୁ, ଆମେ କାନ୍ଦିବ ପାଇଁ ଚଳୁଛୁ। ଆମ ଝିଅ ପିଲାମାନେ କଲେଜ ଗଲାବେଳକୁ ପୁଅମାନେ ମଦ ପିଇକିରି ଏଇଠି ଆଉ ଖରାପ କଥା କହୁଛନ୍ତି। ଖରାପ ଭାଷାରେ କହିଲେ ଝିଅମାନେ କାନ୍ଦି କାନ୍ଦି ଘରକୁ ଆସୁଛନ୍ତି, ସେଇଥିପାଇଁ ଆମେ ଟିକେ ଖରାପ ଲାଗିଲା। ଆମେ ଏଇଟା କରୁଛୁ, ଆମେ ରାଲି କରି ମଦ ଭାଙ୍ଗି ଦେଇଛୁ। ଗଞ୍ଜାମର ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।